ବିଦ୍ୟାଳୟରେ ବିପଦ ସଂକୁଳ ଅବସ୍ଥାରେ ଚାଲିଛି ପାଠପଢା। ଭଙ୍ଗା ଦଦରା ଆଜବେଷ୍ଟେସ୍ ଘରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ସବୁ ଜାଣିବି ପ୍ରଶାସନ ଚୁପ। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକ ଲରିଆପାଲି ପଞ୍ଚାୟତ ନୂଆଡିହିରେ ରହିଛି ଶରତ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ। ଏ ବିଦ୍ୟାଳୟଟି 1988-99 ମସିହାରେ ନିର୍ମିତ ହୋଇଥିଲା। ସମୟ ଥିଲା ଏ ଉଚ୍ଚ ବିଦ୍ୟାଳୟରେ ଶତାଧିକ ଛାତ୍ରଛାତ୍ରୀ ପାଠ ପଢୁଥିଲେ। ବର୍ତ୍ତମାନ ଏହି ବିଦ୍ୟାଳୟରେ 60 ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ମାତ୍ର 3 ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଅତ୍ୟନ୍ତ ଜଙ୍ଗଲ ପରିବେଷ୍ଟିତ ଓ ଆଦିବାସୀ ଅଞ୍ଚଳରେ ରହିଥିବା ଏହି ବିଦ୍ୟାଳୟ ଏବେ ପରିତ୍ୟକ୍ତ ହୋଇପଡ଼ିଛି। ସରକାରୀ ଅନୁଦାନ ପାଇଥିବା ଏହି ବିଦ୍ୟାଳୟ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଗଲାଣି। ଭାଙ୍ଗି ଭୁଙ୍ଗା ଯାଉଛେ, ଉପରଟା ତଲଟା ବି ଭାଙ୍ଗି ଭୁଙ୍ଗା ଯାଉଛେ। ପଢ଼ବାର୍ ଲାଗି ଡର ଲାଗୁଛେ। ଛତ୍ ବ୍ୟବସ୍ଥା ଏଗୁଡ଼ାକ ଦେଖିଲେ ଡର ଲାଗୁଛେ। ଆଉ ତଲର ଯେନ୍ ଏଗୁଡ଼ା ବି ଭାଙ୍ଗି ଭୁଙ୍ଗା ଯାଉଛେ। ବର୍ଷା ବେଲେ ପାନ୍ ଗଲ୍ସି, ଡରି ଡରିକିରା ପଢ଼ୁଛୁଁ। ବହୁତ ଡର ଲାଗୁଛେ ପାଠ ପଢ଼ବାର୍କେ। ଆମ୍କେ ଯଦି ସରକାର ଭଲ ଗୋଟେ ଘର ଦେବା ହେଲେ ଭଲସେ ପଢ଼୍ମୁ। ଆମର୍ ସ୍କୁଲ୍ର ଅବସ୍ଥା ସାଙ୍ଘାତିକ ହେଇଯାଇଛେ ଆଜ୍ଞା। ଦେଖ୍ବାର୍କେ ଗଲେ ପ୍ରତ୍ୟେକ ବଖରାର ରୁମ୍ର ଛତ୍ ଗୁଡ଼ାକ ଉପର ସିଲିଂ ଗୁଡ଼ାକ ପଡ଼୍ବାର୍କେ ବସୁଛେ, ପଢ଼ୁଛେ ବି। ଯେନ୍ ବିମ୍ ମାନେ ଅଛେ, ବିମ୍ ଗୁଡ଼ାକ କ୍ରାକ୍ ହେଇଯାଇଛେ। ଆଉ ଯେନ୍ ଆଡ଼େ ଆଜବେଷ୍ଟସ୍ ଅଛେ, ସେଆଡ଼େ ଆମେ କ୍ଲାସ୍ ନେଉଛୁ 9-10 କ୍ଲାସ୍ର। ସେନେ ତଲ ଫ୍ଲୋରିଂ ଗୁଡ଼ାକ ଭାଙ୍ଗି ଟୁଟି ଯାଇଛେ, ଝରକା ଗୁଡ଼ାକ ଠିକ୍ ନାଇଁନ। ବର୍ଷା ହେଲେ ଆଜବେଷ୍ଟସ୍ରୁ ପାନ୍ ବି ଗଲୁଛେ। ପଢ଼ାବାର୍ ଲାଗି ବି ଟିକେ ଭୟଭୀତ ଲାଗୁଛେ, ପିଲାମାନେ ଅଧିକ ଡରୁଛନ୍। ଆଉ ସରକାର ଯଦି ତାର କୌଣସି ପ୍ରକାର ସୁବ୍ୟବସ୍ଥା କରିପାରିଲେ ଆମେ ବହୁତ ଖୁସି ହେତୁ। କିନ୍ତୁ ଏହାର ପୂର୍ବରୁ ଅନେକ ଥର ବିଭିନ୍ନ ଅଧିକାରୀମାନେ ଆଇଛନ୍, ଦେଖିଛନ୍, କିନ୍ତୁ ବର୍ତ୍ତମାନ ତ କୌଣସି ପ୍ରକାର ଆଉ ସୁଫଳ ନି ମିଳି। ସରକାର 5Tରେ ସ୍କୁଲ ରୂପାନ୍ତର କରି ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ସ୍ଥାପନ କରୁଥିବା ବେଳେ ପୁରୁଣା ସ୍କୁଲଗୁଡ଼ିକର ସୁରକ୍ଷା, ରକ୍ଷଣାବେକ୍ଷଣ ଓ ପରିଦର୍ଶନ କଥା ଭୁଲି ଯାଇଛନ୍ତି, ଯାହାଫଳରେ ବର୍ତ୍ତମାନ ଅନେକ ସ୍କୁଲରେ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଖପାଖରେ ହାଇସ୍କୁଲ ନଥିବା କାରଣରୁ ଆମେମାନେ ଏହି ବିଦ୍ୟାଳୟରେ ବାଧ୍ୟ ହୋଇ ପିଲାମାନଙ୍କୁ ପାଠ ପଢ଼ାଉଥିବା କଥା ବିଦ୍ୟାଳୟର ସଭାପତି କହୁଥିବା ବେଳେ ଯଥାଶୀଘ୍ର ନୂତନ କୋଠାର ଆବଶ୍ୟକତା ରହିଥିବା କଥା କହିଛନ୍ତି। ପୁରା ଏକଦମ ଭାଙ୍ଗି ଟୁଟି ଯାଇଛି। ଆର୍ ଦେଖୁନ୍ ଆପଣମାନେ ଦେଖନ୍ତୁ, ଉପର ଆଡ଼େ ଯଦି ପାରୁଛନ୍ ବୋଲେ ସବୁ ପ୍ଲାଷ୍ଟର ପଡ଼ିଦେଲାନ, ରଡ଼ ଗୁଡ଼ାକ ଦିଶୁଛି, ସବୁ ପୁରା ଭାଙ୍ଗିଯିବା। କେତେବେଳେ ଭାଙ୍ଗିଯିବା କିଛି ଗ୍ୟାରେଣ୍ଟି ନୁହଁ। ଆମେ ସରକାରନୁ ଚାହୁଁଛୁଁ ଯେ ସ୍କୁଲଟାକେ ପୁରା ଭଙ୍ଗେଇ ଦେଇକିରି ପୁରା ନୂଆ ଭାବେ ଗୋଟେ ଭଲ ସ୍କୁଲଟେ ଦଉଥ ଆମର ଛୁଆମାନଙ୍କେ। ଆମର ଟିଚର ଠିକ୍ ଅଛନ୍, ଟିଚରମାନେ ଆଉଛନ୍, ଯାଉଛନ୍, ଟିଚର ବି ବହୁତ ଅଭାବ। ଏଖେନ୍ ସଭି ରିଟାୟର୍ଡ଼ ହେଇଗଲେନ, ଆଉ 2-3 ଟିଚର ଅଛନ୍ ଖାଲି ସ୍କୁଲରେ। ଏମିତି ଗୋଟେ ଉପାନ୍ତ ଅଞ୍ଚଳର ଏକ ହାଇସ୍କୁଲ ଅବହେଳିତ କରି ଅଛେ, ଘର ଛାତ ଭୁଷୁଡ଼ିକିରି ପଡ଼ୁଛେ। କାହାର ମୁଣ୍ଡରେ କେତେବେଳେ ପଡ଼ିକିରି ବିପଦ ଘଟ୍ବା ଏଟା କହିନି ହୁଏ। ଏଇଟା 5Tରେ ଅନ୍ତର୍ଭୁକ୍ତ କରିକିରି ନିହାତି ଅତି ଜରୁରୀ ପ୍ରଥମ କରି ଏଇଟାକେ କରିବାର କଥା, ପ୍ରଥମ ସ୍ଥାନ ଦେବାର କଥା। ଆଉ ଅବହେଳା କଲେ ଯେକୌଣସି ସମୟରେ ବିପଦ ଘଟିପାରେ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ନୂତନ କୋଠା ନିର୍ମାଣ କରୁଥିବା କହୁଥିବା ବେଳେ କିପରି ଭାବରେ ପ୍ରଶାସନ ଏହା ଉପରେ ଦୃଷ୍ଟି ପଡ଼ିନାହିଁ ତାହା ଅତି ଦୁଃଖଦ ବିଷୟ। ଯଦି ଆଗାମୀ ଦିନରେ କିଛି ହୁଏ ଏଥିପ୍ରତି କିଏ ଦାୟୀ ରହିବେ? ଯଥାଶୀଘ୍ର ଏହାର ମରାମତି କରାଯିବା ଆବଶ୍ୟକ ରହିଛି। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।